ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଶୁଣିଥିଲି ସ୍କୁଲମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଅଛି, ପିଲାଙ୍କ ଉପରେ ହାତ ଦେଇପାରିବନି, ପିଲାଙ୍କ ଦେହରେ ହାତ ମାରିପାରିବନି, ପିଲା ଯାହା ପାଠ ପଢ଼ୁଛି ପଢ଼ୁ, ଯେତେ ବଦମାସ ହେଉଛି ହଉ। ଗୁରୁଜୀ ଏକଦମ ଚୁପ୍, ବାଡ଼ି ଏକଦମ ସ୍ଥିର। କ'ଣ ମା ପୁଅ ଭିତରେ, ମା ଝିଅ ଭିତରେ କ'ଣ ଦଣ୍ଡମୁକ୍ତ ଅଞ୍ଚଳ ଅଛି? ମା କ'ଣ କାନ ଧରିକି ପୁଅକୁ ସାବାଡ଼ କରିପାରିବନି? ପୁଅର ଦାୟିତ୍ୱ ନେଇପାରିବନି? କି ଝିଅକୁ ଶାସନ କରିପାରିବନି? ଝିଅକୁ ଠିକ୍ ବାଟରେ ଆଣିପାରିବନି? ପୁଅ ମୋର କ'ଣ କରୁଛି, ଝିଅ ମୋର କ'ଣ କରୁଛି, ସେ ବିଷୟରେ କେବଳ ମା ବୁଝିବାର ମାଆର ଅଧିକାର ନାହିଁ? ବାପା ସିନା ବାହାରେ ରହୁଛି, ବାପା ପରିଶ୍ରମ କରି ପଇସା ଆଣିଲେ ଘର ଚଳିବ, ହେଲେ ମା ଏତେ ଦାୟିତ୍ୱହୀନତା କେମିତି ହେଇଯାଉଛି? ମା ଜୋର ଦେଇ କଥା କହିବ, ପୁଅ ତା କଥାରୁ ବାହାରି ଯିବ। ମାଆଙ୍କର ସେଭଳି ଆକଟ ନଥିବାରୁ ଆଜି ଘର ପରିସ୍ଥିତି ସବୁକିଛି ଧ୍ୱଂସ ହେଇଯାଉ ବସିଲାଣି। ଯଦି ମା ଠିକ୍, ସାରା ଦୁନିଆ ଠିକ୍। ଯଦି ମା ଭୁଲ, ସାରା ଦୁନିଆ ଶ୍ମଶାନ ପାଲଟିଯିବ। ଜୟ ଜଗନ୍ନାଥ।